ଧୋନିଙ୍କ ସୁପର ହିରୋ ଅବତାର ଡିଜିଟାଲ ପ୍ଲାଟଫର୍ମରେ ଏମ୍ଏସ୍ଙ୍କ ନୂଆ ଇନିଂସ୍ ନୂଆ ୱେବ୍ ସିରିଜ୍ ଆଥର୍ବା ଦ ଅରିଜିନ୍ର ପ୍ରଥମ ଲୁକ୍ ରିଲିଜ୍ ନୂଆ ୱେବ୍ ସିରିଜ୍ ଆଥର୍ବା ଦ ଅରିଜିନ୍ର ଫାର୍ଷ୍ଟ ଲୁକ୍ ରିଲିଜ୍ ଗ୍ରାଫିକ୍ସ ନୋଭେଲ ଆଧାରିତ ଏହି ୱେବ୍ ସିରିଜ୍ରେ ରାକ୍ଷସମାନଙ୍କୁ ଧୂଳି ଚଟାଉଥିବାର ଆସିବେ ନଜର ସୁପରହିଟ୍ ଅବତାରରେ ଟିଜର ଦେଖିବା ପରେ ଉତ୍ସାହିତ ମାହିଙ୍କ ଫ୍ୟାନ୍ ଡିଜିଟାଲ ପ୍ଲାଟଫର୍ମରେ ଏକ ନୂଆ ଇନିଂସ୍ ଖେଳିବାକୁ ଯାଉଛନ୍ତି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଏକ ନୂଆ ଅବତାରରେ ନିଜ ଫ୍ୟାନ୍ସଙ୍କ ମଧ୍ୟରେ ନଜର ଆସିବେ ମାହି ଗ୍ରାଫିକ୍ସ ନୋଭେଲ ଆଧାରିତ ଏକ ୱେବ୍ ସିରିଜ୍ରେ ରାକ୍ଷସମାନଙ୍କୁ ଧୂଳି ଚଟାଉଥିବାର ନଜର ଆସିବେ କ୍ୟାପ୍ଟେନ୍ କୁଲ୍ ସୋସିଆଲ ମିଡିଆରେ ଧୋନି ନିଜର ନୂଆ ୱେବ୍ ସିରିଜ୍ ଆଥର୍ବା ଦ ଅରିଜିନ୍ର ପ୍ରଥମ ଲୁକ୍ ରିଲିଜ୍ କରି ଖଲବଲି ସୃଷ୍ଟି କରିଛନ୍ତି ଧୋନିଙ୍କ ସୁପରହିଟ୍ ଅବତାର ଟିଜର ଦେଖିବା ପରେ ପ୍ରଶଂସକମାନେ ଏକ୍ସାଇଟେଡ୍ ହୋଇପଡ଼ିଛନ୍ତି ଏହାର ପ୍ରଯୋଜନାର ଦାୟିତ୍ୱ ଆଦି କଲ୍ସରାଜ ଏବଂ ଅଶୋକ ମନୋଜ ନେଇଥିବା ବେଳେ ଏହାକୁ ଲେଖିଛନ୍ତି ତମିଲ ମନି ତେବେ ସୂଚନା ଅନୁଯାୟୀ ଏ ଗ୍ରାଫିକ୍ସ ନୋଭେଲ ନେଇ 2020ରେ ଘୋଷଣା କରାଯାଇଥିଲା ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି ନିଜେ ଏହାର ଘୋଷଣା କରିଥିଲେ ଫାର୍ଷ୍ଟ ଲୁକ୍ରେ ଧୋନି ଯୁଦ୍ଧକ୍ଷେତ୍ରରେ ଏକ ଆନିମେଟେଡ୍ ଅବତାରରେ ନଜର ଆସିବେ ଏଥିରେ ସେ ରାକ୍ଷସମାନଙ୍କୁ ଦମନ କରୁଥିବା ନଜର ଆସିଛନ୍ତି ସୋସିଆଲ ମିଡିଆରେ ଏହାର ଟିଜର ରିଲିଜ୍ ହେବା ମାତ୍ରେ ପ୍ରଶଂସକମାନେ ବହୁତ ଉତ୍ସାହିତ ହୋଇଯାଇଛନ୍ତି ଫ୍ୟାନ୍ସମାନେ ଧୋନିଙ୍କ ଲୁକ୍କୁ ମହାଦେବଙ୍କ ସହିତ ତୁଳନା କରୁଛନ୍ତି ପ୍ରଶଂସକଙ୍କ ପ୍ରତିକ୍ରିୟା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ହାସ୍ଟ୍ୟାଗ୍ ଆଥର୍ବା ଦ ଅରିଜିନ୍ରେ ଟ୍ରେଣ୍ଡ କରୁଛି ଟିଜରରେ ନିଜର ଫେଭରେଟ୍ ମାହିଙ୍କୁ ଦେଖିବା ପରେ ପ୍ରଶଂସକମାନେ ଖୁସିରେ ଝୁମି ଉଠିଛନ୍ତି ଲୋକମାନେ ହାସ୍ଟ୍ୟାଗ୍ ଆଥର୍ବା ଦ ଅରିଜିନ୍ରେ ଟ୍ୱିଟରରେ ଜମ୍କର ପ୍ରତିକ୍ରିୟା ଦେଉଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍